ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ଏମିତି ତଥ୍ୟ ନେଇକି ଆସିଛୁ, ନୂଆ ତଥା ଆଶ୍ଚର୍ଯ୍ୟ କରିଦେଲା ଭଳି କଥା। ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୃଥିବୀର ସବୁଠୁ ପାଖାପାଖି ଗ୍ରହ ଚନ୍ଦ୍ରମା, ଯେ କି ବହୁତ ଆଗରୁ ଆକର୍ଷଣର କେନ୍ଦ୍ର ରହିଛି। ଆପଣ ଜାଣିଛନ୍ତି, ପୃଥିବୀ ଚନ୍ଦ୍ରମାର ଦୂର ବଢ଼ି ଚାଲିଛି। ଯେତେବେଳେ ରାତିରେ ଆମେ ଚନ୍ଦ୍ରକୁ ଦେଖୁଛେ, ଚନ୍ଦ୍ର ସେତିକି ଦୂରରେ ଅଛି। କିନ୍ତୁ ଇଏ ପୁରାପୁରି ସତ୍ୟ ନୁହେଁ। ପୃଥିବୀଠାରୁ ଚନ୍ଦ୍ରମା 3.78 ସେଣ୍ଟିମିଟର ପ୍ରତିବର୍ଷ ପୃଥିବୀଠାରୁ ଦୂରକୁ ଚାଲିଯାଉଛି, ଯାହାର କାରଣ ପୃଥିବୀ ଅର୍ ଚନ୍ଦ୍ରମାର ଗୁରୁତ୍ୱ ଆକର୍ଷଣ ଶକ୍ତି। ପୃଥିବୀ ଅର୍ ଚନ୍ଦ୍ରମା ନିଜ ଆଡ଼କୁ ଟାଣନ୍ତି। ଚନ୍ଦ୍ରମାର ଗୁରୁତ୍ୱ ଆକର୍ଷଣ ଶକ୍ତି ଯୋଗୁଁ ସମୁଦ୍ରରେ ଲହଡ଼ି ଆସେ। ଚନ୍ଦ୍ରମା ଦ୍ୱାରା ଉଠୁଥିବା ଲହଡ଼ି ଚନ୍ଦ୍ରମାର ଠିକ୍ ତଳେ ହୁଏନି। ଯେଉଁଠି ପୃଥିବୀ 24 ଘଣ୍ଟାରେ ସୂର୍ଯ୍ୟର ଗୋଟିଏ ଥର ଭ୍ରମଣ କରେ, ସେଇଠି 27 ଦିନରେ ଚନ୍ଦ୍ରମା ପୃଥିବୀର ଗୋଟିଏ ଥର ଭ୍ରମଣ କରେ। ଆମେ ଦେଖିପାରୁଥିବା ପୃଥିବୀର ବୁଲିବା ଗତି ଚନ୍ଦ୍ରମା ଠାରୁ ଅଧିକ ହୋଇଥାଏ, ଯେଉଁ କାରଣରୁ ସମୁଦ୍ରର ଲହଡ଼ି ଚନ୍ଦ୍ରମା ଠାରୁ ଆଗରେ ରୁହେ ଆଉ ନିଜର ଗୁରୁତ୍ୱ ଆକର୍ଷଣ ଶକ୍ତି ପୃଥିବୀଠାରୁ କମ୍ ହୋଇଥାଏ। ସେଥିପାଇଁ ପୃଥିବୀ ଚନ୍ଦ୍ରମାକୁ ନିଜ ଆଡ଼କୁ ଟାଣେ। ପରିଣାମରୁ ଚନ୍ଦ୍ରମାର ଗତି ବଢ଼ିଯାଏ। ଏହି ଗତି ବୃଦ୍ଧିରୁ ଚନ୍ଦ୍ରମା ନିଜ ସ୍ଥାନରୁ ଦୂରକୁ ଚାଲିଯାଉଛି। ସୌରମଣ୍ଡଳର ସବୁଠୁ ଛୋଟ ଗ୍ରହର ନାମ ବୁଧ, ଯେ ସୂର୍ଯ୍ୟର ପାଖରେ ଥାଇ ବି ଇଏ ଗରମ ଗ୍ରହ ନୁହେଁ, ଯାହାର କାରଣ କାର୍ବନ ଡାଇଅକ୍ସାଇଡ୍ ନାହିଁ, ଯେ କି ସୂର୍ଯ୍ୟର କିରଣକୁ ଶୋଷି ନିଏ। ସାଥିରେ ବୁଧ ସବୁଠାରୁ ପ୍ରଥମେ ଆଉ ହାଲକା। ତାର କୌଣସି ଚନ୍ଦ୍ରମା ନାହିଁ। ସୌରମଣ୍ଡଳର ଦ୍ୱିତୀୟ ଗ୍ରହ ରତିଦେବୀ ଅଧିକ ଗରମ ଗ୍ରହ, ଯେ କି ଅଧିକ ଚମକେ। ରତିଦେବୀ ଗ୍ରହକୁ ପୃଥିବୀରୁ ବି ଦେଖିପାରିବା। ରତିଦେବୀ ଗ୍ରହ ପୃଥିବୀ ଆକାରରେ ସମାନ। ସେଥିପାଇଁ ରତିଦେବୀ ଗ୍ରହକୁ ଆର୍ଥ ସିଷ୍ଟର ପ୍ଲାନେଟ୍ ବି କୁହାଯାଏ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।